ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କର ଦୀପା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପାସ୍ ଫୁଡ଼୍ ଆଣ୍ଡ ବ୍ଲଗ୍କୁ। ସୋ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସବୁବେଳେ ହସୁଥିବେ ଆଉ ସମସ୍ତଙ୍କୁ ହସୁଥିବେ। ତ ବହୁତ ଦିନ ପରେ ଆଜି ଭିଡ଼ିଓ ଆସିଛି। ତ ଫାଷ୍ଟ କୁହନ୍ତୁ, ମୋତେ ସମସ୍ତେ ମିସ୍ କରୁଥିଲେ କି ନାହିଁ? ତ ମୁଁ ତ ଆପଣମାନଙ୍କୁ ବହୁତ ମିସ୍ କରୁଥିଲି, ଯେଉଁଟାକି କିଛି କାମ ବ୍ୟସ୍ତତା ଭିତରେ ଆଉ କିଛି ଲାଇଫ୍ର କିଛି ବହୁତ ସାରା ଜିନିଷ ଚେଞ୍ଜ ହେଇଛି, ତ ସେଇ ଭିତରେ ମୁଁ ଟିକେ ରହିଯାଇଥିଲି। ତ ମୁଁ ସେଇଥିପାଇଁ କିଛି ଭିଡ଼ିଓ ବନେଇ ପାରିନଥିଲି। ତ I am so sorry. ତ ଆପଣମାନେ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଉ କ'ଣ ହେଇଛି କ'ଣ ନାହିଁ, ମୁଁ କ'ଣ ପାଇଁ ଭିଡ଼ିଓ କରିନଥିଲି କ'ଣ ନାହିଁ, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆପଣମାନଙ୍କୁ ସବୁ କଥା କହିବି। ଏବଂ ଯଦି ତା ପୂର୍ବ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ସରି, ମୁଁ ବହୁତ ଦିନ ପରେ ଭିଡ଼ିଓ ଯେହେତୁ କରୁଛି, ସେଥିପାଇଁ ମୁଁ ମାନେ ମୁଁ ଭଲସେ କିଛି କହିପାରୁନି, ମାନେ ଅଭ୍ୟାସ ଛାଡ଼ିଗଲାଣି। ତ ପ୍ଲିଜ୍ ଆଡ଼ଜଷ୍ଟ କରିନେବେ। ଆଉ ଯଦି ମାନେ ଆଉଟଡୋର୍ ନଏଜ୍ କିଛି ଯଦି ଆପଣଙ୍କୁ ଶୁଭୁଥିବ, କିଛି ସାଉଣ୍ଡ ଶୁଭୁଥିବ, ତାହେଲେ ସେଥିପାଇଁ ସୋ ସରି। ଘରେ କିଛି କାମ ଚାଲିଛି, ତ ସେଥିପାଇଁ ଆପଣମାନଙ୍କୁ ଏଇଟା ଟିକେ ଶୁଭିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନଙ୍କର ଏଇ ଭଉଣୀକୁ, ଝିଅକୁ ବା ସାଙ୍ଗକୁ, ଆପଣମାନେ ଯିଏ ବି ଯାହା ମୋତେ ଭାବୁଛନ୍ତି, ତ ଆପଣମାନେ ଯେମିତି ମୋତେ ଭଲ ପାଇବା ଦେଉଥିଲେ, ତ ମୁଁ ଆଶା ରଖିବି ଆପଣମାନେ ମୋତେ ମାନେ ଏଇ ଭିଡ଼ିଓ ମାଧ୍ୟମରେ ପୁଣି ଆପଣମାନଙ୍କର ଭଲ ପାଇବା ମୋତେ ଦେବେ ଏବଂ ମାନେ ଜଲ୍ଦି ଜଲ୍ଦି 1K subscriber ମୋର କରିଦିଅନ୍ତୁ। ତ ବାସ୍ ଏତିକି ରିକ୍ୱେଷ୍ଟ କରିବି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ଆଉ କ'ଣ ହେଇଥିଲା କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଲାଷ୍ଟ ଟାଇମ୍ ମୁଁ ଆପଣମାନଙ୍କୁ ଗୋଟେ 3 ମାସ ତଳେ ଗୋଟେ ପଖାଳର ଭିଡ଼ିଓଟି ଆପଣମାନଙ୍କୁ ସେୟାର କରିଥିଲି। ତ ସେଇ ଭିଡ଼ିଓଟା ମୋର ଲାଷ୍ଟ ଥିଲା। ତ ତାପରେ କ'ଣ ହେଇଥିଲା ନା, ଆକ୍ଚୁଆଲି ମୋ ପୁଅର ମାନେ ଅନ୍ସର ଦେହ ବହୁତ ଖରାପ ହେଇଯାଇଥିଲା। ତ କ'ଣ ହେଇଥିଲା କି ଅଚାନକ ସେ ମାନେ ଖାଇକି ଶୋଇଥିଲା, ତ ସଡ଼ନ୍ ଏମିତି ଉଠିଲା ବେଳକୁ ତାର ମାନେ ଦେହ ଟେମ୍ପରେଚର୍ ଅଛି। ତ ମୁଁ ଭାବିଲି କ'ଣ ଟେମ୍ପରେଚର୍ ଏମିତି ଆସିଛି କରିଛି, ତ ନର୍ମାଲ୍ ଟେମ୍ପରେଚର୍ ଅଛି ବୋଲି ମୁଁ ଭାବିଲି। ତ ଯେହେତୁ ମୋ ପାଖେ ମେଡ଼ିସିନ ଥିଲା, କିନ୍ତୁ ଯେହେତୁ ତାର ଏତେ ବି ତାର ଏମିତି ଦେହ ଖରାପ ହେଉନଥିଲା ନା, ତ ସେଥିପାଇଁ ସେଇ ମେଡ଼ିସିନଟା ମାନେ ନଷ୍ଟ ହେଇଯାଇଥିଲା। ତ ମୁଁ ତା ପାପାଙ୍କୁ ଫୋନ୍ କରିକି କହିଲି ଯେ ମେଡ଼ିସିନଟା ଧରିକି ଆସ ଟିକେ, ତା ଦେହ ଖରାପ ଅଛି, ମାନେ ଜ୍ୱର ଆସିଲାଣି ତାର। ତ ସିଏ ବି ଅଫିସରୁ ଆସିବାର ଥିଲା ଘରକୁ। ତ ସିଏ ଏମିତି ସଡ଼ନ୍ ମେଡ଼ିସିନ ଧରିକି ଆସୁଛନ୍ତି। ତ ଆସିଲା ପରେ ସିଏ ବହୁତ ମାନେ ଏତେ ଜୋରେ 102-103 ଜ୍ୱର ଅଛି, ହେଲେ ବି ସିଏ ମାନେ ହସୁଥିଲା, ଖେଳୁଥିଲା, ଆକ୍ଟିଭ୍ ଥିଲା। ତ ମୁଁ ତାକୁ ଧରିକି ବସିଥିଲି। ତ ମୁଁ ତା ପୂର୍ବରୁ ବି ତାକୁ ଓଦା ପଟରେ ଦେଇକି ବି ତାକୁ ମୁଁ ମାନେ ଭଲସେ ତାକୁ ମୁଁ ରଖିଥିଲି। ତ ତା ବାପା ଯେତେବେଳେ ଆସିଲେ ଆଉ ମେଡ଼ିସିନ ଧରିକି ଆସିଲେ, ତ ମୁଁ ଜଷ୍ଟ ମେଡ଼ିସିନ ଖୋଲିକି ଏମିତି ମାନେ ମେଡ଼ିସିନ ମାନେ ଦବାକୁ ମାନେ ଧରିଛି, ତା ବାପା ତାକୁ ଧରିଛନ୍ତି। ତ ହଠାତ୍ ତାର କ'ଣ ହେଲା ନା, ତା ଜ୍ୱରଟା ତାର ମାନେ ମୁଣ୍ଡକୁ ଉଠିଗଲା। ତ ମୁଁ ପାଣି ପଟି ଦେଇଛି, ହେଲେ ବି ମାନେ ସଡ଼ନ୍ ଛୋଟ ଛୁଆ ନା, ଛୋଟ ଛୁଆମାନଙ୍କର ଏମିତି ହେଇଯାଏ ବୋଲି ମୁଁ ଶୁଣିଥିଲି, କିନ୍ତୁ ମାନେ ମୁଁ କେବେ ଦେଖିନଥିଲି। ତ ହଠାତ୍ ତାର ମୁଣ୍ଡକୁ ଉଠିଗଲା, ତ ତାର ମାନେ ସେନ୍ସ ପଳେଇଲା ତାର। ତ ଆମେ ଜାଣିପାରିଲୁନି କ'ଣ ହେଲା କ'ଣ ନାହିଁ, ମାନେ ବହୁତ ବି ଆମେ ଡରି ଯାଇଥିଲୁ। ତାପରେ ଡକ୍ଟରଙ୍କ ପାଖକୁ ବି ନେଇଯାଇଥିଲୁ। ତ ଡକ୍ଟର ଖାଲି ମେଡ଼ିସିନ ଦେଇଥିଲେ, କହିଲେ ଏଇଟା ଏମିତି ଖାଇଲେ କମିଯିବ। ତ ତାପରେ ମାନେ ମେଡ଼ିସିନ ଖାଇଲା ପରେ ବି ତାର କିଛି କମିନଥିଲା। ତାର ବହୁତ ସାରା ତାର ପୁଣି ଆଉ ଥରେ ସେମିତି ସେଇ ଦିନ ସାରା, ରାତି ସାରା ବହୁତ ସାରା ସେମିତି ଜ୍ୱର ଆସିକି ବାର ବାର ସେ ତାର ସେନ୍ସ ପଳାଉଥିଲା। ତ ଆମକୁ ବହୁତ ଡର ଲାଗିଲା। ତ ମୁଁ କହିଲି ନା, ଯେମିତି ବି ହଉ ଆମେ ତାକୁ ଫାଷ୍ଟ ଆମ ଡକ୍ଟରଙ୍କୁ ଦେଖେଇଦେବା, ଗୋଟେ ବଡ଼ ଡକ୍ଟରଙ୍କୁ ଦେଖେଇଦେବା। ତ ଆମର ଅଫିସ୍ ଷ୍ଟାଫ୍ ତାଙ୍କର ଜଣେ ତାଙ୍କର ଚିହ୍ନା ଥିଲା। ତ କଳିଙ୍ଗ ହସ୍ପିଟାଲରେ ସେ ପେଡ଼ିଆଟ୍ରିକ୍ ଡକ୍ଟର। ତ ତାଙ୍କୁ ମୁଁ ମାନେ ବହୁତ ସାରା ଧନ୍ୟବାଦ ଦେବି ଯେ ତାଙ୍କ ଯୋଗୁଁ ମୋ ଛୁଆଟା ଠିକ୍ ହେଇପାରିଲା। ତ ସେ ଡକ୍ଟର ଆଣିକି ଦେଖିଲା ପରେ ସେ କହିଲେ, ବାର ବାର ଯଦି ଏମିତି ହେଉଛି, ତାହେଲେ ତୁମେ ତାକୁ ଆକୁ ଆଣିକି ଆଡ଼ମିଟ୍ କରେଇନିଅ। ତ ଆମେ କଳିଙ୍ଗ ହସ୍ପିଟାଲରେ ସେ 5 ଦିନ ଆଡ଼ମିଟ୍ ହେଇକି ରହିଥିଲା। ତ ବହୁତ ସାରା ମାନେ ସେଇ ଟାଇମ୍ଟା ମାନେ ବହୁତ ସାରା ମାନେ ଏତେ ପେନଫୁଲ୍ ଥିଲା, ତ ମୁଁ ଆପଣମାନଙ୍କୁ ମାନେ କହିବି ପାରିବିନି। ତ ଗୋଟେ ମାଆ ଘରେ ଗୋଟେ ଛୁଆର ମାନେ ଦେହଟା ଖରାପ ହେଲେ, ମାନେ ମାଆ ବାପା ଦୁଇ ଜଣଙ୍କ ଆଗରେ ବି ତ ସେମାନଙ୍କୁ କେମିତି ଲାଗୁଥିବ। ତ ଯେଉଁମାନେ ମାଆ ବାପା ହେଲେଣି, ତ ସେମାନେ ବି ଠିକ୍ ମାନେ ନିଶ୍ଚୟ ମଧ୍ୟ ବୁଝିପାରୁଥିବେ। ତ ଏମିତି ହେଇକି ତାପରେ ସେ ଧୀରେ ଧୀରେ ଠିକ୍ ହେଲା ଆଉ ଠିକ୍ ହେଇକି 5 ଦିନ ପରେ ସେ ଘରକୁ ଆସିଲା। ଆଉ ତ। ତାର କ'ଣ ହେଇଥିଲା ନା, ତାର ଇନଫେକ୍ସନ୍ ଟାଇପ୍ର ହେଇକି, ମାନେ ପେଟରେ ତାର ଖାଇବାରେ କି ପାଣିରେ କେଉଁଥିରେ ବି ହଉ, ଗୋଟେ ଇନଫେକ୍ସନ୍ ହେଇଯାଏ ନା କେବେ କେବେ। ତ ଇନଫେକ୍ସନ୍ ହେଇକି ତାର ମାନେ ଜ୍ୱରଟା ତାର ହେଇଯାଇଥିଲା। ତ ସେ ଇନଫେକ୍ସନ୍ କମାଇବା ପାଇଁ କିଛି ଆଣ୍ଟିବାୟୋଟିକ୍ ଦେଇଥିଲେ, ଇଞ୍ଜେକ୍ସନ୍ ଇଏ ସେ ବହୁତ ସାରା ଦେଇଥିଲେ। ତ କଲା ପରେ ତା ଦେହ ଟିକେ କମିଥିଲା। 5 ଦିନ ପରେ ଆମେ ଘରକୁ ଆସିଥିଲୁ। ତ ଆମେ ଦୁଇ ଜଣ ଯାକ ଡିସାଇଡ଼୍ କରିଥିଲୁ ଯେ ତାକୁ ଆମେ ଫୁଲ୍ ଟାଇମ୍ ଦେବୁ ଆଉ ମାନେ ତାର କେୟାର ନେବାରେ ଆମେ ଯେମିତି କେବେ ବି ଟିକେ ମାନେ ହେଳା ହେଳା ନ କରୁ। ତ ସେଥିପାଇଁ ତାକୁ ହିଁ ମାନେ ମୁଁ ଟାଇମ୍ ଦେବି ବୋଲି ଫାଷ୍ଟ ମୋ ପ୍ରାୟୋରିଟି ମୋ ଛୁଆ ଥିଲା। ତ ମୁଁ ତାକୁ ମାନେ ବହୁତ ଟାଇମ୍ ଦେଉଥିଲି, ତାର କେୟାର ନେଉଥିଲି। ତ ତା ପଛରେ ବୁଲୁ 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 ତ ମୁଁ ଏସବୁ ସେଥିପାଇଁ ମୁଁ ସବୁ ଭିଡ଼ିଓ ଫିଡ଼ିଓ ବନ୍ଦ କରିଦେଇଥିଲି। ତ ଏବେ ବି ତାର ତା ପଛରେ ହିଁ ତ ସାରା ଜୀବନ ମାନେ ମା' ବାପାଙ୍କର ଟାଇମ୍ ଯିବ। ହେଲେ ବି ତ ଏବେ ସେ ଟିକେ ମାନେ ନର୍ମାଲ୍ ଅଛି, ଭଲ ଅଛି ସେ ଆଉ ଆକ୍ଟିଭ୍ ବି ଅଛି, କିଛି ଅସୁବିଧା ସେମିତି ବି କିଛି ନାହିଁ। ତ ସବୁ ଛୋଟ ଛୁଆମାନଙ୍କ ତ ଟିକେ ସ୍ପେଶାଲ୍ କେୟାର ନେବା ପାଇଁ ପଡ଼େ ନା। ତ ସେଇଟା ମାନେ ଆକ୍ଚୁଆଲି ମାଆର କଷ୍ଟଟା କ'ଣ, ଯେତେବେଳେ ମୁଁ ମାଆ ହେଲି, ତ ମୁଁ ଏତେ କିଛି ମାନେ ଯାହା ଜାଣିପାରୁଥିଲି ନ ଜାଣିପାରୁଥିଲି। ଯେବେ ଛୁଆର ଦେହ ଖରାପ ହେଲା, ତ ଆକ୍ଚୁଆଲି ସେଇ ଟାଇମ୍ରେ ହିଁ ବୁଝିପାରିଲି ଯେ ଗୋଟେ ମାଆ କେତେ ମାନେ ଗୋଟେ ନିଜେ ଜନ୍ମ କରିଥିବ, କେତେ ତାକୁ କଷ୍ଟ ଲାଗେ, କ'ଣ କରେ। ତ ସେଇଟା ମୁଁ ନିଜେ ଫିଲ୍ କରିପାରିଲି। ତ କ'ଣ କରିବା, ଏମିତି ହେଇଥିଲା। ତ ସେଇ ଭିତରେ ବି କ'ଣ ହେଲା ନା, ତ ଆମର ବି ଘର ସିଫ୍ଟ କରିବାର ଥିଲା। ତ ଆମେ ସେ ଘରେ ବହୁତ ଦିନ ହବ ମାନେ ରହି ଆସିଲୁଣୁ। ତ ଆମକୁ ବି ଟିକେ ଲାଇଫ୍ରେ ସବୁ ଜିନିଷ କିଛି ଚେଞ୍ଜେସ୍ ହେବା ନିହାତି ଦରକାର। ତ ଆମେ ବି କେମିତି ମାନେ ଘର ଖୋଜୁଥିଲୁ, ତ ଆଉ ଆମକୁ ଗୋଟେ ଭଲ ଘର ବି ମିଳିଗଲା। ତ ଆମେ ଘର ବି ସେଇ ଟାଇମ୍ରେ ସିଫ୍ଟ କରି ନେଇଛୁ। ତ ଆମେ ଲାଷ୍ଟ ଟାଇମ୍ ଆମେ ଡିସେମ୍ବରରେ ଆମେ ଘର ସିଫ୍ଟ କଲୁ। ଆଉ ତ ଘର ସିଫ୍ଟିଂରେ ବି ବହୁତ ସାରା ମାନେ କେତେ କାମ ଥାଏ କି, ମାନେ ପ୍ୟାକିଂ କରିବା, ପୁଣି ଆସିକି ଏଇଟା ଅନବକ୍ସ କରିବା, ପୁଣି ସବୁ ଜିନିଷ ସେଟିଂ କରିକି ଲଗେଇବା, ଗୋଟେ ଛୋଟ ଛୁଆକୁ ଧରିକି ପୁଣି ମାନେ ଏତେ ସବୁ କରିବା, ତ ବହୁତ ସାରା ଡିଫିକଲ୍ଟ ଆମ ପାଇଁ ହେଇଯାଇଥିଲା। କିନ୍ତୁ ଧୀରେ ଧୀରେ ଯାହା ଯେମିତି କରିକି ଆମେ ସମସ୍ତେ ମିଶିକି ସବୁ ଜିନିଷ ଭଲରେ ଆମର ହେଇଯାଇଛି ମାଆଙ୍କ ଦୟାରୁ। ତ ଆମେ ଏବେ ଲାଇଫ୍ର ଗୋଟେ ଏଇଟା ନୂଆ ଚେଞ୍ଜେସ୍ ଥିଲା ଯେ ମାନେ କେମିତି ଆମେ ଘର ଚେଞ୍ଜ କରିବା, ଭଲ ଘର ନେଇକି ଗୋଟେ ରହିବୁ। ତ ସେଇ ଘରେ ବି ଆମର ବହୁତ ସାରା ସ୍ମୃତି ଅଛି, ବହୁତ ସାରା ମାନେ ଆମର ଦୁଇ ଜଣଙ୍କର ଯେତିକି ସ୍ମୃତି ଅଛି, ତ ମୋଠୁ ମାନେ ବେଶୀ ମୋ ସ୍ୱାମୀଙ୍କର ଅଛି, ଯେହେତୁ ସିଏ ମୋଠୁ ପୂର୍ବରୁ ରହିଛନ୍ତି, ମାନେ 8-9 ବର୍ଷ ହେବ ସେ ଘରେ ରହିଯାଇଥିଲେ। ତ ସେ ଘରର ସମସ୍ତଙ୍କୁ ଆମେ ବହୁତ ସାରା ମିସ୍ କଲୁ। ଆଉ ମାନେ ବହୁତ ହି ମାନେ ଇମୋସନାଲ୍ ଡେ ଥିଲା ଆମ ପାଇଁ ସେଦିନ, ଯେଉଁଦିନ ଆମେ ଘର ଛାଡ଼ିକି ଆସିଲୁ। କାରଣ ସେ ଘରେ ଆମର ନା ବହୁତ ସାରା ସ୍ମୃତି ଥିଲା, ମାନେ ହସର ଖୁସିର। ଆମେ ବହୁତ ସାରା ଆମେ ଅଂଶକୁ ସେଇଠି ପାଇଥିଲୁ। ମାନେ ଆମ ଏତେ ବଡ଼ ଖୁସି ମିଳିଥିଲା ଆମ ଜୀବନକୁ, ଆମ ଅଂଶ ଆସିଥିଲା। ଆଉ ସେଇଠି ବି ଆମର କିଛି ବହୁତ ସାରା ଦୁଃଖ ବି ଅଛି, ଯେମିତିକି ଆମର ନିଜ ଲୋକଙ୍କୁ ବି ଆମେ ସେ ଘରେ ହରେଇଥିଲୁ। ମାନେ ମୋ ଭାଇଙ୍କୁ ହରେଇଥିଲୁ ବି ସେ ଘରେ। ତ ଆଉ ବି କିଛି ସାରା ମାନେ ବହୁତ ସାରା ଜିନିଷ ଅଛି ସେ ଘରେ। ତ ସବୁ ଜିନିଷ ତ ମାନେ କ'ଣ କରିବା, ତ ଛାଡ଼ିକି ଆସିବା ପାଇଁ ପଡ଼ିବ। ତ ଛାଡ଼ିକି ଆସିକି ଫାଇନାଲି ଆମେ ଗୋଟେ ନୂଆ ଜାଗାରେ ଅଛୁ, ନୂଆ ଘର, ନୂଆ ପରିବେଶ। ଆଉ ସେଥିରେ ମାନେ ଟିକେ ଚେଞ୍ଜେସ୍ ହେଲା କ'ଣ, ଟିକେ ମାଇଣ୍ଡ ଯେହେତୁ ମୁଁ ସବୁବେଳେ ଡିଷ୍ଟର୍ବ ରହୁଥିଲି, ତ ମୋ ମାଇଣ୍ଡଟା ବି ଏତେ ଭଲ ଲାଗୁନଥିଲା। ଛୁଆଟାକୁ ନେଇକି ତ ମାନେ ଡିଷ୍ଟର୍ବ ରହୁଥିଲି, ମାନେ ଅପସେଟ୍ ରହୁଥିଲି, ଭଲ ଲାଗୁନଥିଲା ଯେହେତୁ ମୋ ଛୁଆଟାର କାହିଁ ଦେହ ଖରାପ ହେଲା, କ'ଣ ହେଲା, କ'ଣ ନାହିଁ, ମୁଁ ଠିକ୍ସେ କେୟାର ନେଇପାରିଲିନି କ'ଣ। ତ ବହୁତ ସାରା ଥିଲା। ତ ସେଥିପାଇଁ ବି କହିଲେ ଯେ ନା, ଆମର ଏବେ ମାନେ ଏଇ ଟାଇମ୍ଟା ହିଁ ଆମ ପାଇଁ ଠିକ୍ ଟାଇମ୍, ଯେଉଁଟାକି ଆମେ ମାନେ ମୋତେ ସିଏ ସେଇ ଭିତରୁ ବାହାର କରିବା ପାଇଁ। ତ ନୂଆ ଜାଗା ନେଇକି ଆସିଛୁ ଆମେ। ତ ଅଛୁ ଆମେ ଏବେ ଏଠି। ତ ଏଠି ସାରା ବହୁତ ନୂଆ ନୂଆ ଅଛୁ, ବହୁତ ହି ବଢ଼ିଆ ଲାଗୁଛି। ତ ଯାହା ବି ଆମେ ଘର ସିଫ୍ଟିଂ ବେଳ ଆଉ ଘର ଗୃହ ପ୍ରବେଶ ବେଳ ପୂଜା ପୂଜି ଯାହା ବି ହେଇଥିଲା, କ୍ଷୀର ଉତରା ହେଇଥିଲା, ତ ମୁଁ ତାର କିଛି କିଛି ଭିଡ଼ିଓ ରଖିଛି। ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି, ଆପଣମାନେ ଦେଖିନେବେ। ଆଉ ଆପଣମାନଙ୍କର ଯଦି କିଛି କୋଶ୍ଚିନ୍ ଥିବ, ଆପଣମାନେ ମୋତେ ପଚାରି ପାରିବେ। ଆଉ ନୂଆ ଘର କେମିତି କ'ଣ ଲାଗୁଛି, ତ ତାର ଯଦି ଆପଣମାନଙ୍କର ଡିମାଣ୍ଡ ଆସେ, ତାହେଲେ ମୁଁ ଆପଣଙ୍କୁ ପୁରା ଘରର ଭିଡ଼ିଓ ଦେବି, ନହେଲେ ଦେଖିବା କ'ଣ ହେଉଛି। ଆଉ ହଁ, ନୂଆ ନୂଆ ରେସିପିର ବି ଭିଡ଼ିଓ କରିବି। ତ ମୁଁ ଯଦି ଲଙ୍ଗ୍ ଭିଡ଼ିଓ ନ କରିପାରେ, ତାହେଲେ ମୁଁ ସର୍ଟସରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କିଛି ଭଲ ଭଲ ରେସିପି କରିବା ପାଇଁ ଟ୍ରାଏ କରିବି। ତ ଆପଣମାନେ ପ୍ଲିଜ୍ ଆପଣମାନଙ୍କର ଏଇ ଭଉଣୀକୁ, ଆପଣମାନଙ୍କ ଝିଅକୁ, ଆପଣ ସାଙ୍ଗ ମୋତେ ଯାହା ବି ଭାବୁଛନ୍ତି, ତାଙ୍କୁ ବହୁତ ସାରା ସପୋର୍ଟ କରନ୍ତୁ। ଆଉ ସର୍ଟ ଭିଡ଼ିଓକୁ ବି ସେମିତି ସପୋର୍ଟ କରିବେ। ତ ଚାଲନ୍ତୁ, ମୁଁ ଭିଡ଼ିଓ ରଖିଛି, ଦେଖାହେବା। ତ ରହିଲି, ବାଏ ବାଏ। ସୋ ସାଙ୍ଗମାନେ, ଏଇ ଭିଡ଼ିଓ ହେଉଛି ଏଇ ଘରର ଆମର ଲାଷ୍ଟ ଭିଡ଼ିଓ, ଯେଉଁଠିକି ଭଗବାନ ଆମକୁ ଏଇ ଘରେ ଆମ ପୁଅକୁ ଦେଇଥିଲେ ଖୁସି ରୂପରେ ଏବଂ ଆମର ଅତି ନିଜର ଲୋକଙ୍କୁ ଜଣଙ୍କୁ ଏଇ ଘରୁ ନେଇଯାଇଥିଲେ। ତ ବହୁତ ସାରା ସ୍ମୃତି ଏଇ ଘରେ ସାଇତି ହେଇକି ରହିଛି। ଆଉ ଆମେ ଯେଉଁଠି ବି ଗଲେ ବି ଆମେ ଏଇ ଘରର କେବେ ବି ଭୁଲି ପାରିବୁନି। ଏ ଘରକୁ ବହୁତ ସାରା ହସ ଖୁସି, ଦୁଃଖ ସବୁ ଜିନିଷ ଅଛି। ତ ଆମର ପ୍ୟାକିଂ ତ ଅଲରେଡ଼ି ସରିଗଲାଣି। ତ ଏଇଠି ଆମର ମୁଁ କିଛି ଚିକେନ୍ କରିଥିଲି ଆଉ ଭାତ, ସାଲାଡ଼ ଏମିତି ସବୁ ହେଇଥିଲା। ଯେଉଁମାନେ ଆମକୁ ହେଲ୍ପ କରୁଥିଲେ ପ୍ୟାକିଂରେ ଆଉ ରଖିବାରେ ସବୁ ଗାଡ଼ିରେ, ତ ସେମାନଙ୍କ ପାଇଁ ଖାଇବା ହେଇଥିଲା। ତ ମନ ତ ବହୁତ ଦୁଃଖ ଲାଗୁଥିଲା, ଘରକୁ ଜମା ବି ଛାଡ଼ିକି ଯିବାକୁ ଇଚ୍ଛା ହେଉନଥିଲା। ତ ମୋଠୁ ବେଶୀ ମୋ ହଜବେଣ୍ଡକୁ ଦୁଃଖ ଲାଗୁଥିଲା, କାରଣ ମୋଠୁ ବେଶୀ ସମୟ ସିଏ ଏଇ ଘରେ ରହିଛନ୍ତି। ତ ଏଇଠି ଅଲରେଡ଼ି ଅଧା ଜିନିଷ ଆମର ପଳେଇଲାଣି ଗାଡ଼ିରେ। ତ ଏଇଠି ଆହୁରି ପ୍ୟାକିଂ ଚାଲିଛି। ତ ଏଇଟା ଦେଖନ୍ତୁ, ଆମର ଏଇଟା ନୂଆ ଘରେ ଏଣ୍ଟ୍ରି କରିଛି। ମୁଁ କିଛି ଝଲକ ଆପଣମାନଙ୍କୁ ଦେଖାଇ ଦେଉଛି। ତ ବହୁତ ମାନେ ଭଲସେ ମୁଁ ଭିଡ଼ିଓ ଆପଣମାନଙ୍କୁ ଆଉ କେତେବେଳେ ଦେବି। ତ ଟିକେ ଟିକେ ଖାଲି ସର୍ଟକଟ୍ରେ ଆପଣ ଦେଖିଦେଇଥାନ୍ତୁ। ଏଇଟା ହେଉଛି ଆମର ନୂଆ ଘର, ଯେଉଁଠିକି ଆମେ ଏବେ ରହିଛୁ। ଆଉ ଏଇଟା ତାର କିଚେନ୍। ଏଇଠି ଦେଖନ୍ତୁ, ଆମର ଭାଇନା ଆମର ଏଇଠି ପୂଜା କରୁଛନ୍ତି। କାର୍ତ୍ତିକ ଦେବାୟ ସ୍ୱାହା, ନନ୍ଦିକେଶ୍ୱରାୟ ସ୍ୱାହା, ଚତୁର୍ଶୃଙ୍ଗାୟ ମହାବୃଷଭାୟ ସ୍ୱାହା। ହରି ଓଁ ଜଗଦାନନ୍ଦ କନ୍ଦାୟ ପ୍ରଣାଦିଦହନାୟ ଚ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ସୀତାଖଣ୍ଡ ଦେବୀ ସ୍ୱାହା, ଗାୟତ୍ରୀ ଦେବୀ ସ୍ୱାହା, ସାବିତ୍ରୀ ଦେବୀ ସ୍ୱାହା। ହରେ ଓଁ ଭୂର୍ଭୁବଃ ସ୍ୱାହା, ଲକ୍ଷ୍ମୀନାରାୟଣାୟ ସ୍ୱାହା, ଉମା ମହେଶ୍ୱରାଭ୍ୟାಂ ସ୍ୱାହା, ଶଚୀପୁରନ୍ଦରାୟ ସ୍ୱାହା, ମାତୃକାମଧେ ସ୍ୱାହା, ଆତ୍ମଦେବତାୟ ସ୍ୱାହା। ତ ଏଇଠି ଆମର ଗୃହ ପ୍ରବେଶ ହୋମଟା ହେଇଯାଇଥିଲା। ହେଇଗଲା ପରେ ଆମକୁ କ୍ଷୀର ଉତରେଇକି ରହିବାର ଥିଲା। ବାସ୍, ଆମେ କ୍ଷୀର ଉତରେଇ ଦେଲି। ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକିକି ଆମେ ଏଇ ଘରେ ଆଗକୁ ବଢ଼ୁଛୁ।